ଏଣିକି ଟ୍ରେନ୍ରେ ଯାତ୍ରା କରିବା ହେବ ମହଙ୍ଗା। ଟିକେଟ୍ ବାବଦକୁ 30 ଟଙ୍କା ଅଧିକା ଦେବେ ଯାତ୍ରୀ। ସାଧାରଣତଃ ପାଖରେ ଅଧିକ ଲଗେଜ୍ ଥିଲେ ଟ୍ରେନ୍ରେ ଯାତ୍ରା କରିବାକୁ ଲୋକେ ଅଧିକ ପସନ୍ଦ କରିଥାନ୍ତି। ଟ୍ରେନ୍ରେ ଜିନିଷ ନେବା ଆଣିବା ମଧ୍ୟ ସହଜ ହୋଇଥାଏ। ହେଲେ ଏଣିକି ଏଥିପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଆଉ ମନ ଇଚ୍ଛା ଲଗେଜ୍ ନେଇ ଟ୍ରେନ୍ରେ ଯାତ୍ରା କରିପାରିବେନି, କାରଣ ଏଥିପାଇଁ ଆସିଛି ରେଳବାଇର ନୂଆ ନିୟମ। ଟ୍ରେନ୍ ଯାତ୍ରୀମାନେ ବିଭିନ୍ନ ଶ୍ରେଣୀର କୋଚ୍ ଅନୁସାରେ 40-70 କେଜି ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ତାଠାରୁ ଅଧିକ ଲଗେଜ୍ ନେବାକୁ ହେଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଟିକେଟ୍ ବୁକିଂ ବେଳେ ଲଗେଜ୍ର ଆଗୁଆ ବୁକିଂ କରିପାରିବେ। ଆଉ ଯଦି ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ୍ ନେଇ ଯାଉଥିବା ଟ୍ରେନ୍ ଯାତ୍ରୀ ଧରାପଡ଼ିଲେ ତେବେ ଜୋରିମାନା ଗଣିବେ। ତାଙ୍କଠାରୁ ସାଧାରଣ ଦର ତୁଳନାରେ 6 ଗୁଣା ଅଧିକ ରାଶି ଜରିମାନା ଭାବେ ଆଦାୟ କରାଯିବ। ତେବେ ଆସନ୍ତୁ ନଜର ପକାଇବା କେଉଁ ବଗିରେ କେତେ ଟଙ୍କା ପଡ଼ିବ ଲଗେଜ୍ ଶୁଳ୍କ। ଏସି ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କେଜି ଓ ସର୍ବାଧିକ 150 କେଜି ଲଗେଜ୍ ନେଇପାରିବେ। ସେହିପରି ଏସି ଟାୟାର 2 ସ୍ଲିପର ଯାତ୍ରୀମାନେ ମାଗଣାରେ 50 କେଜି ଓ ସର୍ବାଧିକ 100 କେଜି ନେଇପାରିବେ। ଏସି ଟାୟାର 3 ସ୍ଲିପର ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 40 କେଜି ନେଇପାରିବେ। ସ୍ଲିପର ଶ୍ରେଣୀର ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 80 କେଜି ଏବଂ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 35 କେଜି ଓ ସର୍ବାଧିକ 70 କେଜି ଲଗେଜ୍ ନେଇପାରିବେ। ଲଗେଜ୍ ପାଇଁ ସର୍ବନିମ୍ନ ଶୁଳ୍କ ହେଉଛି 30 ଟଙ୍କା। ଲଗେଜ୍ ସହ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବୁକିଂ ଷ୍ଟେସନର ଲଗେଜ୍ ଅଫିସରେ ପହଞ୍ଚିବାକୁ ପଡ଼ିବ। ଟିକେଟ୍ ବୁକିଂ ବେଳେ ମଧ୍ୟ ଲଗେଜ୍ର ଆଗୁଆ ବୁକିଂ ହୋଇପାରିବ। ସର୍ବନିମ୍ନ ଯେତିକି ଜିନିଷ ଦରକାର ତାହା ନେଇ ଯାତ୍ରା କରିବାକୁ ରେଳବାଇ ପକ୍ଷରୁ ଯାତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଛି। ରେଳ ମନ୍ତ୍ରଣାଳୟ ଟ୍ୱିଟ୍ କରି ଜଣାଇଛି ଯେ ଯଦି ଅଧିକ ଲଗେଜ୍ ରହିବ ତେବେ ଯାତ୍ରାର ସୁଖ କମିଯିବ। ଟ୍ରେନ୍ରେ ଯାତ୍ରା କରିବା ବେଳେ ଅଧିକ ଲଗେଜ୍ ନିଅନ୍ତୁ ନାହିଁ। ଯଦି ଅଧିକ ଲଗେଜ୍ ଅଛି ତେବେ ପାର୍ସଲ ଅଫିସକୁ ସାହାଯ୍ୟ କରିବା ଲାଗି ତାହାର ବୁକିଂ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।